କରୁଛ? ଦେଖା ତୁମେ ସବୁ ଫୁଲ ମାରିଛ, ମୋତେ ସାଇରାମ କର, ଦେଖା ସାଇରାମ କଲ, ସାଇରାମ କର, ହେ କାଇଁ ଫୁଲ ଟଚ୍ କରୁଛୁ? କଡ଼ ଗଲୁ ଆ, ଆମେ ସବୁ ବାହାଘରିଆ ଯାଉଛୁ କୋଉ ଜାଗାକୁ? ସମାସିଙ୍ଗା ମାମୁ ଘରକୁ ଯାଉଛୁ ଆଜି, ମୁଁ କେବେ ବି ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯିବି, ଫାର୍ଷ୍ଟ ଟାଇମ୍ ପାଇଁ ଯିବି, ତ ଚାଲନ୍ତୁ ଯିବା, କିଏ କିଏ ସବୁ ଦେଖା ହଉଛନ୍ତି ଆପଣମାନଙ୍କୁ ଦେଖେଇବି, ତ ଆମେ ଯାଉଛୁ ଗାଡ଼ିରେ ଏବେ ବସିବୁ, ବସି ସାରେ ପୁଣି ମୁଁ ଭିଡ଼ିଓ ବନେଇବି। ବାବାର ମାମୁଁ ଘର, ମୋ ମାମୁଁ ଘର ଗଲା ମାମୁଁ ନେଇକି ଆସୁଥିଲୁ ବାଟରେ, ଏତେ ସୁନ୍ଦର ସେପଟରେ ମାନେ ପୁରୁଣା ପେଟ୍ରୋଲ ପମ୍ପ ଏତେ ସୁନ୍ଦର କରିଛନ୍ତି, ମାନେ ମୁଁ ଦେଖିକି ପୁରା ଓଡ଼ିଆକୁ ମାନେ ଗାଡ଼ିରେ ହିଁ ଭୁଲିଗଲି। ତ ଏଇଠି ମୁଁ ଭିଡ଼ିଓ ବନାଉଥିଲି, କାର୍ରେ କିଛି ଲୋକ ବସିଥିଲେ ମୋତେ ଏମିତି ନୋଟିସ୍ କରୁଥିଲେ, ମୁଁ ଡରିକି ପଳେଇ ହେଇଗଲି, ପୁରା ଡେଞ୍ଜର ନୋଟିସ୍ କରୁଥିଲେ। ସୋ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମାନେ ମୋତେ ଇଚ୍ଛା ହେଉନଥିଲା ଆଉ କୁଆଡ଼େ ଯିବା ପାଇଁ, ଏଇଠି ଫଟୋ ଉଠେଇଥାନ୍ତି ଆଉ ରହିଯାଇଥାନ୍ତି, ବହୁତ ସୁନ୍ଦର ହେଇଛି, ମସ୍ତ ପୁରା। ପ୍ରଭୁ ମଙ୍ଗଳ ଆଇସକ୍ରିମ ହେଡ ଶୀତ ଦିନିଆ ଆଇସକ୍ରିମ କେତେ ଟେଷ୍ଟି ଜାଣିଛ? ଖୋଲା ଆକାଶ, ମାମା ହଁ ହଁ ଭଲ ଦେଖାଯାଉ ଏଇପଟେ ଏଇପଟେ ଏପଟେ ବୁଇ ଭିଡ଼ିଓ ବୁଇ ଦେଖ ଆମର ଖାଇବା ପିଇବା ସରିଗଲା ଆଉ ଏଇଠି ବସିକି ଆଇସକ୍ରିମ ଖିଆ ହେଉଛି। ବରଯାତ୍ରୀ ପଳେଇ ଆସିଲାଣି, ଆମେ ଯିବୁ ଏବେ ନାଚ କରିବୁ। ଗୁଡ଼ୁ ନା ମୁଁ ଡାର୍କ ମୋଡ୍ କରିଛି ତ ସେଥିପାଇଁ ଚାର୍ଜ ସରିଯିବ ବୋଲି। ଦେଖା କଲେ କି ଦେଖ ଦେଖ ଆମେ ଖାଇକି ପଳେଇ ଆସିଛୁ। ତାପରେ ଏବେ ଟିକେ ଷ୍ଟେଜକୁ ଯିବୁ କାହିଁକିନା ଯାଇନଥିଲୁ, ଘରୁ ଖାଲି ବୁଲିକି ଆସିଥିଲୁ। ତାପରେ ଏଠି ମୋତେ ମାମା ସମସ୍ତଙ୍କୁ ଚିହ୍ନଉଥିଲେ, ବୋହୁ ବୋଲି ଏଠି ଫାର୍ଷ୍ଟ ଟାଇମ୍ ଯାଇଥିଲି ସମାସିଙ୍ଗା। ତ
ଏବେ ଯାଇକି ଉପରୁ ଟିକେ ଫଟୋ ଫଟୋ ଉଠେଇକି ପଳେଇ ଆସିଲୁ। ତାପରେ ଟିକେ ସବୁ ଗପସପ୍ କଲେ। ଦଶ ପନ୍ଦର ମିନିଟ୍ ପରେ ପଳେଇ ଆସିଥିଲେ, ବାରାତ ପଳେଇ ଆସିଥିଲା। ତାପରେ ଆମେ ଗଲୁ ବାହାରକୁ, ଟିକେ ବୁଲି ବୁଲାଇକି ପଳେଇ ଆସିଲୁ। ତ ଚାଲନ୍ତୁ ଏବେ ଦେଖିବା ବାରାତ କେମିତି ଆସିଛି, ଆଉ ଏନ୍ଜୟ କରିବା। ତ ବାରାତ ଘରକୁ ପଳେଇ ଆସିଲେ, ଫାଷ୍ଟ ବରଣୀ ଚାଲିଥିଲା। ତାପରେ କିଛି ଟାଇମ୍ ରହିକି ଆମେ ବାହାରି ଆସିଥିଲୁ ପୁଣି ଦେବଗଡ଼କୁ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନେଇ ତାପରେ କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନାଲି ପ୍ରେସ୍ କରିବା ପାଇଁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପଳେଇଯିବ। ତା ଆଜ ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ।